ନମସ୍କାର ଚାଷୀ ଭାଇମାନେ, ସରସ୍ୱତୀ ଗୋଟ୍ ଫାର୍ମର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ବର୍ତ୍ତମାନ ପ୍ରାୟ 2ଟା ସମୟ ହେଇଛି। ଦେଖନ୍ତୁ, ଆମ ଛେଳିମାନେ ବର୍ତ୍ତମାନ ପାଣି ପିଉଛନ୍ତି ଆଉ ପାଣିର କଲର୍ ଆପଣ ଟିକେ ଲକ୍ଷ୍ୟ କରିପାରୁଥିବେ। ଏଥିରେ ଗୁଡ଼ ମିଶା ଯାଉଛି। ତାର କାରଣ ହେଉଛି, ସାଧାରଣତଃ ଛେଳିମାନେ ପାଣି ପିଇବାକୁ ପ୍ରାୟ ଚାହାନ୍ତି ନାହିଁ। ତେଣୁ ଆପଣ ସେଥିରେ ଟିକେ ଲୁଣ ପକାଇବେ, ଯେମିତି ତାଙ୍କର ପାଣି ପିଇବା ପାଇଁ ଆଗ୍ରହ ହେବ ପରଦିନକୁ ସବୁ। ଆଉ ଗୁଡ଼ ପକାଇଲେ ଟିକେ ଟେଷ୍ଟ ଆସିବ, ସେମାନେ ପିଇବାକୁ ଆଗ୍ରହୀ ହେବେ। ପାଣି ନ ପିଇଲେ ସାଧାରଣତଃ ଜଳୀୟ ଅଂଶ କମ୍ ରହିବ, ମାଂସରେ ଏତେ ଇଏ ଆସିବନି, ଟେଣ୍ଡରନେସ୍ ଆସିବନି। ତା ସହିତ ଗର୍ଭବତୀ ଛେଳିମାନେ ପାଣି ପିଇବା ନିହାତି ଆବଶ୍ୟକ। ଦେଖନ୍ତୁ, ଛୁଆମାନେ କେମିତି ପାଣି ପିଉଛନ୍ତି ସମସ୍ତେ। ଗର୍ଭବତୀ ଛେଳିମାନେ ନିହାତି ପାଣି ପିଇବା ଆବଶ୍ୟକ, କାରଣ ଯଦି ପାଣି ଠିକ୍ ପିଇଥିବେ, ଯଦି ମିନେରାଲ୍ ମିକ୍ସଚର୍ ଠିକ୍ ଖାଇଥିବେ, ଯଦି କ୍ୟାଲସିୟମ୍ ଠିକ୍ ଖାଇଥିବେ, ତାହେଲେ ତାଙ୍କର ପିଲା କରିବାରେ କୌଣସି ଅସୁବିଧା ହେବନି। ପିଲାର ୱେଟ୍ ଠିକ୍ ଆସିବ ଆଉ କ୍ଷୀର ବି ମଧ୍ୟ ଠିକ୍ଠାକ୍ ହେବ। ତ ପିଲାର ହେଲ୍ଥ ପାଇଁ ନିହାତି ତାକୁ ପାଣି ଫାଣି ପିଇବା ନିହାତି ଆବଶ୍ୟକ। ଗୋଟେ ଛେଳି ଦିନକୁ ହାରାହାରି 2 ଲିଟରରୁ ଅଧିକା ପାଣି ପିଇବା ଆବଶ୍ୟକ। ତେଣୁ ଯେମିତି ବି ହେଉ ପାଣି ସେମାନଙ୍କୁ ପିଇବା ବ୍ୟବସ୍ଥା କରନ୍ତୁ। ଯଦି ସେମିତି ବି ପାଣି ପିଉନାହାନ୍ତି, ତାହେଲେ ସେଥିରେ ଟିକେ ଦାନା ଫାନା ଭସେଇକି ତାଙ୍କୁ ପାଣି ପିଇବାକୁ ଦିଅନ୍ତୁ। ଦେଖନ୍ତୁ କେମିତି ପିଉଛନ୍ତି, ଜଣ ଜଣ କରି ଆସି ପାଣି ପିଇବେ।